ଆମ ଓଡ଼ିଶା ନବୀନ ଓଡ଼ିଶା ନାଁରେ ବିଜେଡି କର୍ମୀଙ୍କୁ ପୋଷୁଥିଲେ କି ପୂର୍ବ ସରକାର? ଅଧାରେ ଅଟକିଛି ଗାଁର ବିକାଶ କାମ, କୋଟି କୋଟି ଟଙ୍କା ଖର୍ଚ୍ଚ ପରେ ବି ଆରମ୍ଭ ହୋଇନି କାମ। ନିର୍ବାଚନ ଜିତିବା ପାଇଁ ଭଣ୍ଡାର ଖୋଲିଥିଲା କି ବିଜେଡି ସରକାର? ଏ ଦୃଶ୍ୟ ହେଉଛି ସୁନ୍ଦରଗଡ଼ ଜିଲ୍ଲା ଲାଠିକୋଟା ବ୍ଲକ ସୁଇତି ପଞ୍ଚାୟତର। ଲାଠିକୋଟା ବିଡିଓଙ୍କ ନାଁରେ ଦୁର୍ନୀତିର ଅଭିଯୋଗ ଆଣି ଧାରଣାରେ ମହିଳା ସରପଞ୍ଚ। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ପ୍ରତ୍ୟେକ ପଞ୍ଚାୟତକୁ 2,50,000 ଟଙ୍କାର ଖେଳ ସାମଗ୍ରୀ ପ୍ରଦାନ କରାଯାଉଥିଲା। ମହିଳା ସରପଞ୍ଚଙ୍କ ଅଭିଯୋଗ, ନିମ୍ନମାନର ସାମଗ୍ରୀ ଦିଆଯାଇଛି, ବିଲ୍ ବି ପ୍ରଦାନ କରାଯାଇନି। 2,50,000 ଟଙ୍କାର କିଟ୍ସ ଆମକୁ ଯେତେବେଳେ ପଞ୍ଚାୟତକୁ ପଠାଇଛନ୍ତି ସେମାନେ, ଆମେ ସରପଞ୍ଚ ମୁଁ ହେଇକିରି ମୁଁ ରିସିଭ୍ କରିନି, କିନ୍ତୁ ସେମାନେ ପିଅନମାନଙ୍କୁ ଜୋର ଜବର କରି ସେମାନେ ରିସିଭ୍ କରାଇଛନ୍ତି। ଏବଂ ଯେତେବେଳେ ଆମେ ରିସିଭ୍ ସେ କଲେ କରିକି ପଞ୍ଚାୟତରେ ରଖାହେଲା, ଆମେ ଜିନିଷ ଖୋଲିକିରି ଦେଖିଲା ବେଳକୁ ପୁରା ଲୋ କ୍ୱାଲିଟିର ଜିନିଷ ଭିଡ଼ିଓ ଅଣଦେଖା କଲେ। ଏବଂ ଲାଷ୍ଟରେ ଆମେ ବାଧ୍ୟ ହେଇକିରି ମୁଁ ଆଜି ସବୁ ଜିନିଷ ନେଇକିରି ମୁଁ ରିଟର୍ଣ୍ଣ କରିବି ବୋଲିକିରି ମୁଁ ଧାରଣାରେ ବସିଛି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ନିମବଦର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅବ୍ୟବସ୍ଥା। ଏହି ବିଦ୍ୟାଳୟର ଉନ୍ନତିକରଣ ପାଇଁ 7,50,000 ଟଙ୍କା ଆସିଛି। ସ୍କୁଲ ଘରର ଟିଣଗୁଡ଼ିକୁ ବାହାର କରିବା ସହ କାଠ ଓ ଟିଣକୁ ଠିକାଦାରମାନେ ନେଇସାରିଲେଣି। ସ୍କୁଲ ଘର ସମ୍ମୁଖରେ ପିଲାର ପାଇଁ ବଡ଼ ବଡ଼ ଗାତ ଖୋଳାଯାଉଛି, ହେଲେ ସରକାର ପରିବର୍ତ୍ତନ ପରେ କାମକୁ ବନ୍ଦ କରାଯାଇଛି। ସରକାର ପରିବର୍ତ୍ତନ କାରଣରୁ ବିଲ୍ ହେବ କି ନାହିଁ ବୋଲି ସନ୍ଦେହରେ କାମ ଆଗେଇ ପାରୁନଥିବା ଅଭିଯୋଗ ହୋଇଛି। ଯାହା ଟଙ୍କା ଗଭର୍ଣ୍ଣମେଣ୍ଟ ପାସ୍ କରିଥିଲେ ସେସବୁ ଟଙ୍କା ବିନିଯୋଗ ନହୋଇ ଆତ୍ମସ୍ୱାର୍ଥ କରାଯାଇଛି। ସ୍କୁଲରେ କଲର ଟିକେ ଲାଗିନି, ଆଉ ଫଲ୍ସ ବିଲ୍ କରିକିରି ସବୁ ଅଧା ଅଧି ବିଲ୍ କରିକିରି ସେମାନେ ସବୁ ହଡ଼ବି ବୁଲିକିରି ସବୁ ପଇସା ପତ୍ର ସବୁ ହଡ଼ପ କରିଦେଇଛି। ସେ ଖରାରେ ପିଲାମାନେ ସମ୍ଭାଳି ପାରୁନାହାନ୍ତି, ବର୍ଷା ହେଲେ ଗାଁକୁ ଫେରା ମାଷ୍ଟରମାନେ ଛାଡ଼ି ଦେଉଛନ୍ତି। କିଛି ଟଙ୍କା ବିନିଯୋଗ ହେଇନି, ଯାହା ହେଇଛି ହଡ଼ପ କରି ଖାଇଛନ୍ତି, ସେମାନଙ୍କ ଉପରେ ପଦକ୍ଷେପ ନିଆଯାଉ। ସୂଚନା ଆଇନରେ ଆମେ ବହୁତ ତଥ୍ୟ ମାଗୁଛୁ, ଯେଉଁଟାକି ମାନେ ବିଭିନ୍ନ ପ୍ରଶାସନ ମାନେ ଜାଣିଶୁଣିକିରି ତଥ୍ୟ ପ୍ରଦାନ କରନ୍ତି ନାହିଁ, ଯେଉଁଟା ବଡ଼ ଦୁର୍ଭାଗ୍ୟ ବିଷୟ। କାରଣ ଏ ଆମର ଯେତେ ସବୁ କାମ ହୁଏ ସବୁ ଲୋକଙ୍କର କରଦାତାଙ୍କର ମାନେ ଟ୍ୟାକ୍ସ ପଇସାରେ ସବୁ ହୁଏ, ଏସବୁ ମାନେ ଲୁଚକାଳି ବର୍ତ୍ତମାନ ଆମେ ବିଭିନ୍ନ ସମୟରେ ବାରମ୍ବାର ମାନେ ମାଗିଲେ ହେଲେ ବି ଆମକୁ ସୂଚନା ଆଇନରେ ମିଳେ ନାହିଁ। ଗଞ୍ଜାମ ଜିଲ୍ଲାର ଖଲିକୋଟ ବ୍ଲକରେ ସ୍ଥିତି ବହୁତ ଖରାପ। ଚିକିଲି ପଞ୍ଚାୟତର ଗୋପପୁରଠାରେ ମିଶନ ଶକ୍ତି ଗୃହ ନିର୍ମାଣ ପାଇଁ 7,50,000 ଅଟକଳ ହୋଇଥିଲା, ହେଲେ କାମ ଆରମ୍ଭ ହୋଇନାହିଁ। ଠିକ୍ ସେହିପରି ଡିମିରିଆ ପଞ୍ଚାୟତର ମା ଦୁର୍ଗା ମନ୍ଦିର ନିକଟରେ ରୋଷେଇ ଘର ପାଇଁ 2,50,000 ଓ ସାକିରି ଗ୍ରାମର ଗୋଷ୍ଠୀ କେନ୍ଦ୍ର ପାଇଁ 5,00,000 ଟଙ୍କା ଅଟକଳ ହୋଇଥିଲା, ଏବେ କାମ ଅସମ୍ପୂର୍ଣ୍ଣ ରହିଛି। ଯୋଜନାର ଭବିଷ୍ୟତ କ'ଣ, ଏ ଭବିଷ୍ୟତ ଉପରେ ଜନସାଧାରଣଙ୍କର ପ୍ରଶ୍ନବାଚୀ ହେଇଛି। ବହୁ ଜାଗାରେ ପ୍ରକଳ୍ପ ଉଦ୍ଘାଟନ ହେଇଛି, ପ୍ରକଳ୍ପ କାର୍ଯ୍ୟକାରୀ ହେଇପାରିନି, ସମାପ୍ତ ହେଇନି ଏପର୍ଯ୍ୟନ୍ତ। ତେଣୁ ଏ ଯୋଜନାଟା ଗୋଟେ ପ୍ରହସନ ବୋଲି ଆଜି ଜନସାଧାରଣଙ୍କ ଭିତରେ ଆଲୋଚନା ହେଇଛି। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ମୟୂରଭଞ୍ଜ ଜିଲ୍ଲାର 404 ପଞ୍ଚାୟତକୁ ଅନୁଦାନ ରାଶି ଆସିଥିଲା, ହେଲେ ଏହା ସଠିକ୍ ରୂପେ କାମ ହୋଇନଥିବା ଅଭିଯୋଗ ହୋଇଛି। ଅନେକ ସ୍ଥାନରେ ଫଳକ ଲାଗିଥିବା ବେଳେ କାମ କିଛି ହୋଇନାହିଁ। କେତେକ ସ୍ଥାନରେ ନିମ୍ନମାନର କାମ କରି ଅର୍ଥ ତୋଷାରପତ କରାଯାଇଥିବା ଅଭିଯୋଗ ହୋଇଛି। କେଉଁଠି ରଙ୍ଗ ମରା ହେଇଛି ତ କେଉଁଠି ଫଳକଟା ଲାଗିଛି, କିନ୍ତୁ କାମ ହୋଇନାହିଁ। ତେଣୁ ଏସବୁ ଟଙ୍କା ଗଲା କୁଆଡ଼େ, ଏବଂ ଏ ଦୁର୍ନୀତିରେ କେଉଁମାନେ ସମ୍ପୃକ୍ତ ଅଛନ୍ତି, କିଏ ସେ ଭାଗିଦାରୀ କିଏ ଅଛି, କିଏ ନେତାର ଭାଗିଦାରୀ ଅଛି, କିଏ କାର୍ଯ୍ୟକର୍ତ୍ତା ସେଥିରେ ଇନଭଲ୍ଭ ଥିଲା, କ'ଣ ପାଇଁ ଜନପ୍ରତିନିଧିଙ୍କୁ ସାମିଲ କରାଗଲାନି, ଇଏ ତଦନ୍ତ ସାପେକ୍ଷ। ସବୁ ପଞ୍ଚାୟତରେ ଫଳକ ଲାଗିଗଲା, ଫଟୋ ଫଟୋ ସବୁ ଉଠାଇଲେ, କାମ ଯଦି ବି ହେଇଛି କେଉଁଠି କାଁ ବାଁ ମୁଁ ଗୋଟେ ଦୁଇଟା ଦେଖିପାରିଲି, ସେ ବି ପୁରା ଥାର୍ଡ଼ ଗ୍ରେଡ଼ କାମ ହେଇଛି, ଆଉ ବାକି ଗୁଡ଼ାକ ଟୋଟାଲ୍ କାମ ହିଁ ହେଇନାହିଁ। ନିର୍ବାଚନଟାକୁ ପାରିବା ପାଇଁ ସେଇଟା ଗୋଟେ କ୍ରାଉଡ଼ ଫଣ୍ଡିଂ ଗୋଟେ ତା'ର ଗୋଟେ ବିଧିବଦ୍ଧ ମାନେ ବିଧିବଦ୍ଧ ସିଷ୍ଟମ୍ ଥିଲା, ଯାହାଫଳରେ ସେ ପଇସାପତ୍ର ସବୁ ହରିଲୁଟ ହେଇଥିବ, ଆଉ ସେ ପଇସା ତଦନ୍ତ ସାପେକ୍ଷ। ଅନ୍ୟପଟେ ବିରୋଧୀ ଦଳ ଉପମୁଖ୍ୟ ସଚେତକ ପ୍ରତାପ ଦେବ କହିଛନ୍ତି, ଆମ ଓଡ଼ିଶା ନବୀନ ଓଡ଼ିଶା ରାଜ୍ୟ ସରକାରଙ୍କ ଅନୁମୋଦିତ ସ୍କିମ୍, ତାକୁ ବନ୍ଦ କରିବାର ଆବଶ୍ୟକତା ନାହିଁ। ନୂଆ ସରକାର ଏ ବାବଦରେ ଟିପ୍ପଣୀ ଦେଇନାହାନ୍ତି, ତା ଅର୍ଥ ସ୍କିମ୍ ଚାଲୁ ରହିବ, କିନ୍ତୁ ଭବିଷ୍ୟତରେ କ'ଣ ହେବ ତାହା ସରକାରଙ୍କ ନିଷ୍ପତ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ? ବିଏସ୍ସି ନର୍ସିଂ। ଆଉ ତୁ? ଏମ୍ଆର୍ଟି। ତୁ? ବିଏସ୍ସି ଅପ୍ଟୋମେଟ୍ରି। ତୁ କ'ଣ କରିବୁ? ବିଏସ୍ସି ଇନ୍ ମେଡିକାଲ୍ ଲାବୋରେଟୋରୀ ଟେକ୍ନୋଲୋଜି। ରିଏ, ତୁ? ବିଏସ୍ସି ଇନ୍ ଇଏମ୍ଟି। ତୁ? ବିଏସ୍ସି ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? ବିଏସ୍ସି ଇନ୍ ଅପରେସନ୍ ଥିଏଟର୍ ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ? ମୁଁ ତ ପିପିଟି ପଢ଼ିବି। ଆଚ୍ଛା, ଆମେ କୋଉଠି ପଢ଼ିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।
जदि आपण को आम भिडी भल लगा तेब आम चेल को लाइक सेयार और सब्सक्राइब करने को जमा भी बुलां नहीं।